ଉପରେ ବକ୍ସ ନେବା, ବକ୍ସର ନାଁ ହେଉଛି ମ୍ୟାଜିକ୍ ବକ୍ସ। ତ ଏବେ ଦେଖିବା ମ୍ୟାଜିକ୍ ବକ୍ସରେ କ'ଣ ଅଛି। ତ ଏ ବକ୍ସରେ ପଛପଟେ କିଛି ବି ନାହିଁ, ଆଗରେ ବି କିଛି ନାହିଁ, ଏପଟେ ବି କିଛି ନାହିଁ, ଏପଟେ ବି ମଧ୍ୟ କିଛି ନାହିଁ। ତ ଖାଲି ବକ୍ସ ଅଛି। ମ୍ୟାଜିକ୍ ଲଗେଇବା, କିଛି ଟଙ୍କା ବନେଇବା, କହିବା 2000 ଟଙ୍କା ବନିଛ, ତ ଏବେ ବନେଇବା 2000 ଟଙ୍କା। 1, 2, 3 ଗିଲି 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 ହୋକସନ୍ ଫୋକସ୍ ଲଗେଇଲା ପରେ କ'ଣ ହେଉଛି, ତ ଏବେ ଟଙ୍କା ପଳେଇ ଆସୁଛି। ଦେଖନ୍ତୁ 2000 ଟଙ୍କା ଗୋଟେ ପଳେଇ ଆସିଲା, ତ 2000 ଟଙ୍କା ପଳେଇ ଆସିଲା ମ୍ୟାଜିକ୍ ବକ୍ସ। ଏବେ କହିବା 2000 ଟଙ୍କାକୁ ଫେର୍ ଉଡ଼େଇ ଦେବ। ଦେଖନ୍ତୁ 2000 ଟଙ୍କାକୁ ଫେର୍ ମୁଁ ରଖିଲି, ଫେର୍ ଏଠି ମୁଁ ରଖିଦେଲି 2000 ଟଙ୍କାକୁ, ରହିଲା ଫେର୍ କଭର୍ ଦେବ, ଫେର୍ ମ୍ୟାଜିକ୍ ଲଗେଇଲି, ଫେର୍ ଏଠି 1, 2, 3 କହିଲା ପରେ କ'ଣ ହେଉଛି ନା ମ୍ୟାଜିକ୍ରେ ପଇସା ଯୁଆଡ଼େ ଆସିଥିଲା ସେଆଡ଼ୁ ପଳେଇଗଲା। ତ ଠିକ୍ ଅଛି, ତ ମ୍ୟାଜିକ୍ ଏବେ ଲଗେଇବା, ଖାଲି ବକ୍ସରୁ ଏବେ କିଛି ବାହାର କରିବା। ଏବେ ଆମେ ଗୋଟେ ବାହାର କରିବା, ଲକେଟ୍ ବାହାର କରିବା, ଯେଉଁଟା ଆମେ କାହାକୁ ଗିଫ୍ଟ କରିବା। ଏଠି 1, 2, 3 କହିଲା ଗୋଟେ ସୁନ୍ଦର ଲକେଟ୍ ପଳେଇ ଆସୁଛି, ଆମେ କାହାକୁ ବି ଗିଫ୍ଟ କରିପାରିବା। ସମ୍ପୂର୍ଣ୍ଣ ଭାବରେ ଖାଲି ଅଛି, ଦେଖନ୍ତୁ କହିଲା ଏ ବକ୍ସ ନାଁ ହେଉଛି ମ୍ୟାଜିକ୍ ବକ୍ସ। ଦେଖନ୍ତୁ ଏଥିରେ ମ୍ୟାଜିକ୍ ବକ୍ସ ହେଉଛି, କିଛି ବି ନାହିଁ, ଆରେ ଏମିତି ବକ୍ସ ଅଛି। ଦେଖନ୍ତୁ ମୁଁ ୟାଦରେ ଏବେ ସିଗ୍ରେଟ୍ ମଗେଇଲି, ଏଠି 1, 2, 3 କଲା ବେଳେ କ'ଣ ହେଉଛି, ଏଠି ମ୍ୟାଜିକ୍ ଲଗାଉଛି 1, 2, 3 ଛୁପ୍ କଲା ବେଳେ କ'ଣ ହେଉଛି ନା କିଛି ସିଗ୍ରେଟ୍ ପଳେଇ ଆସୁଛି। ଆପଣ କାହାକୁ ବି ଗିଫ୍ଟ ଦେବେ, ଆପଣ ମୋ ସାଙ୍ଗ ସାଙ୍ଗ ଗିଫ୍ଟ ଦେବେ, ଥ୍ୟାଙ୍କ ୟୁ। ତ ଜାଣିବା ଏ ଖେଳଟା କେମିତି ହେଉଥିଲା। ଦର୍ଶକ ବନ୍ଧୁ, ଏବେ ଜାଣିବା ଏ ଖେଳର ପ୍ରକୃତ ରହସ୍ୟ। ତ ଇଏ ଗୋଟେ ବକ୍ସ, ଯେଉଁ ବକ୍ସ ଅଛି ୟା ଭିତରେ ଗୋଟେ ଥାକ ନା, ୟା ଭିତରେ 2ଟି ଥାକ ଅଛି। ଦେଖନ୍ତୁ ଏଠି ଗୋଟେ ସୁଇଚ୍ ରଖାହେଇଛି, ଯେଉଁ ସୁଇଚ୍ଟା ଏଠି ଆମେ ମାରିଲେ କ'ଣ ହେଉଛି ଦେଖନ୍ତୁ, ଏଠି ମୁଁ ମାରୁଛି, ତ ଏଠି ପୁଷାଇ ଏଠି ବାହାରି ଆସିଲା। ଦେଖନ୍ତୁ ଯେଉଁ ହିସାବରେ ଏଠୁ ଏଇଟା ପଳେଇ ଆସୁଛି, ତ ଆକ୍ଚୁଆଲି ଆଦିହରେ 2ଟି ରେୟାର୍ ଅଛି। ଦେଖନ୍ତୁ 2ଟି ପାର୍ଟ ଅଛି, ତ ଦେଖନ୍ତୁ 2ଟି ଥାକ ଅଛି। ତ ଏ ଥାକ ଯଦି ପ୍ରଥମ ଥାକରେ ଆମେ ରଖୁ, ଯେତେବେଳେ ଏଠି ଆମେ ରଖିସାରିଲା ପରେ ଏ ଥାକକୁ ପୁଷ୍ କରାହେଉଛି, ଦେଖନ୍ତୁ ଇଏ ଭିତରକୁ ପଶିଯାଉଛି। ଏ ଥିଲା ଇଏ ଖେଳର ରହସ୍ୟ। ତ ଏଠି ଲକ୍ ଅଛି, ମୁଁ ଆକୁ ଏବେ କ'ଣ କରୁଛି, ଆକୁ ପୁଷ୍ କରିକି ଏଠି ଲକ୍ କରିଦେଉଛି। ଦେଖନ୍ତୁ ଏଠି ଲକ୍ କରିଦେଉଛି, ତ ଲକ୍ କରିବା ପରେ ଇଏ ଭ୍ୟାନିସ୍ ହେଇଯାଉଛି, କିନ୍ତୁ ପ୍ରକୃତରେ ଯାଉନି କୁଆଡ଼େ, ୟା ଭିତରେ ଅଛି, ୟା ଭିତରେ ସେ ନୋଟ୍ଟା ଅଛି, ତାକୁ ବାହାର କଲେ ତ ଭାରି ଆସୁଛି। ଏଠି ଲକ୍ଟା ଯେଉଁ ଖୋଲିଲେ ଭାରି ଅଛି। ତ ଏ ଜିନିଷ ମିଳିବ କେଉଁଠି ଜାଣିବା, ଏ ଜିନିଷ ମିଳିବ କେଉଁଠି, ଏ ଜିନିଷ ଆପଣଙ୍କୁ ଯେକୌଣସି ମ୍ୟାଜିକ୍ ଷ୍ଟଲ୍ରେ ମିଳିଯିବ ଆପଣଙ୍କୁ। ତ ମ୍ୟାଜିକ୍ ଷ୍ଟଲ୍ରେ ମିଳିଯିବ ଏ ଜିନିଷ, ଜିନିଷର ନାଁ ହେଉଛି, ଇନ୍ଷ୍ଟ୍ରୁମେଣ୍ଟର ନାଁ ହେଉଛି ମ୍ୟାଜିକ୍ ବକ୍ସ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ବଟନ୍ରେ ଲାଇକ୍ କରିଦେବେ, ତା ପାଖରେ ଥିବା ସବସ୍କ୍ରାଇବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ କତି ଆମର ପହଞ୍ଚିପାରିବ। ଧନ୍ୟବାଦ ଦର୍ଶକ।